ପାଣି ସମସ୍ୟା ସବୁ ଥାଇ କି ନାଇଁ ଆଇବାର ପାଇନ୍ ପାଇନ୍ ଲାଗି ଚାଲୁଛନ୍ 1 କିଲୋମିଟର ଛାତ୍ରଛାତ୍ରୀଙ୍କର କାମେ ନାଇଁ ଆଇବାର ପ୍ରକଳ୍ପ ସ୍କୁଲରେ ଗ୍ରାମ୍ୟ ପାନୀୟ ଜଳ ସଂସ୍ଥା ଆଡ଼ୁ ବୋରିଂ ଖୋଲିକି ସେନ ପାଣି ପମ୍ପ ସଂଯୋଗ କରାଯାଇଛି ପାଇନ୍ ଟାଙ୍କି ବନେଇକି ଟ୍ୟାପ୍ ବି ଲଗାଯାଇଛି କିନ୍ତୁ ପାଇନ୍ର ଦେଖା ନାହିଁ ନ ବିଦ୍ୟାଳୟର ଛାତ୍ରଛାତ୍ରୀ ପାଣି ଟ୍ୟାପ୍ ନୁ ଭଲ ପାଇନ୍ ଟିକେ ପାଇପାରିବେ ସେ ଉଦ୍ଦେଶ୍ୟରେ ବନାହେଇଥିଲା ପ୍ରକଳ୍ପ ହେଲେ ଏହି ପ୍ରକଳ୍ପ ଛାତ୍ରଛାତ୍ରୀଙ୍କର କେନ୍ସି କାମେ ନାଇଁ ଆଇବାର ସ୍କୁଲରେ ଗୋଟେ ନଳକୂଆ ଅଛେ ସେଟା ବି ଖରାପ ପଡ଼ିଛି ପିଇବା ପାଇନ୍ ଲାଗି ବିଦ୍ୟାଳୟର ଛାତ୍ରଛାତ୍ରୀ ବୁତଲ ଧରିକି ପ୍ରାୟ 1 କିଲୋମିଟର ଦୂରେ ଥିବା ନଳକୂଆକେ ଯିବାକେ ପଡ଼ସି ସ୍କୁଲ ଖୁଲବାର ଆଘର ଦିନୁ ଆଘର ବେଲୁ ହେନ୍ତା ନଳକୂଆଟା ଖରାପ ହେଇକି ପଡ଼ିଛେ ବେଲେ ଘରୁ ପାଏନ୍ ଆନ୍ସୁଁ ଆଉ ଇନେ ପିଆ ପିଇ କରସୁଁ ଆଉ ସେ ଆମର ରୋଷେଇ ଗରା ବହୁତ ଦୂରୁ ଯାଇକି ପାଣି ଆଣନ୍ତି ସେଥିରେ ରୋଷେଇ କରନ୍ତି ଶୌଚାଳୟରେ ନଳକୂଆରେ ପାଣି ନ ହେବା ପାଇଁ ଆମେ ଶୌଚାଳୟ ବାହାରେ କରୁ ଶୌଚାଳୟରେ ପାଣି ଯାଉନା ସ୍କୁଲ ବନ୍ଦ ଥିବାରୁ ନଳକୂଆ ବହୁ ଦିନରୁ ବନ୍ଦ ଅଛି ନଳକୂଆରୁ ପାଣି ବାହାରୁନି ଅଧା ଘଣ୍ଟା ଅଧା କିଲୋମିଟରରୁ ପାଣି ଆଣିକି ଆମେ ରୋଷେଇ କରୁଛୁ ବୋଲେ ଛୁଆମାନେ କେମିତି କରିବେ ଛୁଆମାନଙ୍କ ପାଇଁ ପାଣି ଆଣୁଛୁ ଖାଇବା ପାଇଁ ରାନ୍ଧିବା ପାଇଁ ପାଣି ଆଣୁଛୁ ଧୋଇବା ପାଇଁ ପାଣି ଆଣୁଛୁ କେତେ ଦୂରନୁ ପଞ୍ଚାୟତକୁ କହୁଛୁ ବିଡ଼ିଓକୁ କହୁଛୁ କେହି ଆମ କଥା ଶୁଣୁନି ଆଜ୍ଞାମାନଙ୍କୁ ବି କହୁଛୁ କେହି ଆମ କଥା ଶୁଣୁନାହାନ୍ତି ସରକାର ଯେଉଁ ସବୁ ସ୍କୁଲମାନଙ୍କରେ ସୁବିଧା କରୁଛନ୍ ଆଉ ଆମର ବିନ୍ଦୁ ସ୍କୁଲରେ ବି ଏତେ ଅସୁବିଧା ସବୁ ସ୍କୁଲମାନଙ୍କରେ ସୁବିଧା କରୁଛନ୍ ଲେକିନ୍ ଆମର ବିନ୍ଦୁଝର ସ୍କୁଲରେ ବହୁତ ଅସୁବିଧାରେ ଛୁଆଗୁଡ଼ା ଇଏ ହେଉଛନ୍ତି ପ୍ରାୟ 1 ମାସ ହେଲାନ ଏମିତିରେ ଆମେ ଛୁଆମାନଙ୍କୁ ସବୁଦିନ ଏମିତି ତାଙ୍କ ବେଗ୍ ବୁହିବେ ନା ପାଣି ବୋତଲ ବୁହିବେ ଓଡ଼ିଶା ମିନେରାଲ ବିଅରିଂ ଏରିଏଜ୍ ଡେଭଲପମେଣ୍ଟ କର୍ପୋରେସନ ପାଣ୍ଠିନୁ କୋଟି କୋଟି ଟଙ୍କା ବ୍ୟୟଥି ଜିଲ୍ଲାର ସବୁ ବିଦ୍ୟାଳୟରେ ବନାଯାଇଥିଲା ପାନୀୟ ଜଳ ପ୍ରକଳ୍ପ ହେଲେ ସେ ଭିତରୁ ଅଧିକାଂଶ ପ୍ରକଳ୍ପ ଏବେ ନେଇ ଚାଲବାର ସରକାରୀ ପ୍ରକଳ୍ପ ଖାଲି ଠିକାଦାରଙ୍କୁ ପୁଷ୍ବା ଲାଗି କେଁ ବୋଲି ପ୍ରଶ୍ନ କରିଛନ୍ ବୁଦ୍ଧିଜୀବୀ ସେଆଡ଼େ ଏହି ବାବଦରେ ପଚରାବାନୁ ପଦକ୍ଷେପ ନିଆଯାଇଛି ଜଲ୍ଦି ସ୍କୁଲକେ ପାଇନ୍ ମିଳିବା ବୋଲି କହିଛନ୍ ଜିଲ୍ଲା ଶିକ୍ଷା ଅଧିକାରୀ ଯେହେତୁ ଦେଖିବା ପାଇଁ କେହି ନାହିଁ ଠିକାଦାର ନିଜ ମନ ମର୍ଜିରେ ଯେହେତୁ କରୁଛି ତେଣୁ ପାଣି ଆସୁନାହିଁ ପିଲା ଅବସ୍ଥା ଭୋଗୁଛନ୍ତି ଯେତେ ପଇସା ଖର୍ଚ୍ଚ ହେଉ ଖର୍ଚ୍ଚ ଲକ୍ଷ ଲକ୍ଷ କୋଟି କୋଟି ଖର୍ଚ୍ଚ ହେଲେ ମଧ୍ୟ ତାର ସୁଫଳ ପିଲାମାନେ କି ଜିଲ୍ଲାବାସୀ ପାଉନାହାନ୍ତି ବୋଲି ଆମେ କହିବା ଆଉ ନିଶ୍ଚିତ ଭାବରେ ତଦନ୍ତ ହେବାର ଆବଶ୍ୟକତା ଅଛି ଆପଣ ଦେଖନ୍ତୁ ସୁନ୍ଦରଗଡ଼ ଜିଲ୍ଲା ତ ପୁରା ଏବଂ ଦୁର୍ନୀତିର ଗନ୍ତାଘର ବହୁତ ବହୁତ ଅଭିଯୋଗ ଅଛି ଏହି ପାନୀୟ ଜଳ ପ୍ରକଳ୍ପ ଗୋଟେ ଉଦାହରଣ ଆହୁରି ବି ଅନେକ ଅନେକ ଗୁଡ଼ିଏ ଅଭିଯୋଗ ଅଛି ଯେଉଁଠି ବହୁତ ବଡ଼ ବଡ଼ ଦୁର୍ନୀତି ହେଇଛି ପାଣିର କ'ଣ ଟେମ୍ପୋରାରି ଅସୁବିଧା ଅଛି ଯେଉଁଟା କହୁଛନ୍ତି ଟ୍ୟୁବୱେଲ୍ ଚାଲୁନି ଆମେ ୱିଲ୍ ଟେକ୍ ଷ୍ଟେପ୍ ଟୁ ମାନେ ରିପେୟାର କରିବା ପାଇଁ ଆଉ ଯଦି ବି କିଛି ସମୟ ଲାଗୁଛି ସେଥିରେ ଆରଡବ୍ଲ୍ୟୁଏସ୍ଏସ୍କୁ ବି କଲେକ୍ଟର ସାର୍ କହିଛନ୍ତି ସବୁ ଜାଗାରେ ସ୍କୁଲରେ ପାର୍ଟିକୁଲାରଲି ପ୍ରାୟୋରିଟି ଦେବା ପାଇଁ ଯଦି କିଛି ସମୟ ଡିଲେ ବି ହେଉଛି ଆମର CRCC ଏବଂ ହେଡ଼ମାଷ୍ଟର ଟେମ୍ପୋରାରି ମଧ୍ୟ ପାଣି ପିଇବା ପାଣି ଏବଂ ଯେଉଁଟା ମିଡ୍ ଡେ ମିଲ୍ ପାଇଁ ଟେମ୍ପୋରାରି ବ୍ୟବସ୍ଥା କରିବେ ସେଇଟା ଆମେ ଏନ୍ସିଓର କରିବୁ ଖଣିଜ ସମ୍ପଦରେ ଭରପୁର ସୁନ୍ଦରଗଡ଼ ଜିଲ୍ଲା ନେଇ ପାଣ୍ଠିର ଅଭାବ ନାହିଁ ନ ଏବେ ପ୍ରଶ୍ନ ଉଠୁଛି କୋଟି କୋଟି ଟଙ୍କାର ଅକାମୀ ପ୍ରକଳ୍ପ ଲାଗି ଦାୟୀ କିଏ ସମ୍ପୃକ୍ତ ସରକାରୀ ଅଧିକାରୀ ଆର୍ ଠିକାଦାରଙ୍କର ଉପରେ କେବେ ନିଆଯିବା କାର୍ଯ୍ୟାନୁଷ୍ଠାନ ଆର୍ କେତେ ଦିନ ସ୍କୁଲରେ ପାଇନ୍ ଟିକେ ଲାଗି ଅଟକିବେ ଛାତ୍ରଛାତ୍ରୀ କେତେ ସରକାରୀ ଅର୍ଥ ଖର୍ଚ୍ଚ ହେଲେ ପାଇନ୍ କଷ୍ଟନୁ ମୁକ୍ତି ପାଇବେ ସରକାରୀ ବିଦ୍ୟାଳୟର ଛୁଆମାନେ ସୁନ୍ଦରଗଡ଼ରୁ କ୍ୟାମେରାମ୍ୟାନ୍ ଉପେନ୍ଦ୍ର ମହାରଣାଙ୍କ ସାଙ୍ଗେ ସାଗର ପଟ୍ଟନାୟକଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍।